ସରସ ତ ଜେଲ୍କୁ ଯିବା ପୂର୍ବରୁ ସେ ଏସ୍ଆଇଟିର କଣ୍ଟ୍ରୋଲ ଭିତରେ ଟୋଟାଲ୍ ରହିଥିଲା ଏବଂ ଏସ୍ଆଇଟିଙ୍କ ଆଗରେ ସେ କ'ଣ ଆଡ଼ମିଟ୍ କରିଛି କ'ଣ ନାହିଁ, ଦ୍ୟାଟ୍ ଇଜ୍ ନଟ୍ ଆଡ଼ମିସିବଲ୍ ଇନ୍ ଦ କୋର୍ଟ। 164 ହେଲା ପରେ ଯାଇକି ସେଇଟା ଜଣାପଡ଼ିବ ଏବଂ 164 ହେଉଛି କନ୍ଫେସନ୍ ବିଫୋର୍ ଦ ମାଜିଷ୍ଟ୍ରେଟ୍ ଏବଂ ସେଇଟା ଯେତେବେଳେ କରାଯିବ ସେତେବେଳେ ଏସ୍ଆଇଟି ଗୋଟେ ପ୍ରିପେୟାର୍ କରିବେ, ତା'ର ଗୋଟେ କପି ଆମକୁ ସର୍ଭ ହେବ, ଆମେ ଅବଜେକ୍ସନ୍ ଦେବୁ ଏବଂ ତା'ର ଗୋଟେ ପ୍ରୋସିଜିଅର୍ ଅଛି। ପେପର୍ ୱାର୍ସ ହେଲା ପରେ 164 କରାଯିବ, ଏପର୍ଯ୍ୟନ୍ତ 164 ହେଇନାହିଁ। ଆଉ ଯେଉଁ ଡେମୋ କଥା ଆପଣ କହୁଛନ୍ତି, ସେ ଡେମୋ ତ ମାନେ ସିଏ ତ ଗୋଟେ କାହାଣୀ ରଚନା କରିଛନ୍ତି ଏବଂ ସେ କାହାଣୀର ନିର୍ଦ୍ଦେଶକ ହେଉଛନ୍ତି ଏସ୍ଆଇଟି ମୁଖ୍ୟ ଏବଂ ସିଏ ଯାହା କହୁଛନ୍ତି ଇଏ ତାଙ୍କ କଣ୍ଟ୍ରୋଲ ଭିତରେ ରହିଛି। ଆମେ ଯେତିକି ଜାଣିଛୁ କାଲି ଯେଉଁ ଡେମୋ ସେ ଦେଖେଇଲା ବୋଲି କୁହାଯାଉଛି, ସେ ଡେମୋ ନୁହଁ, ସେ ଗୋଟେ ପ୍ରହେଳିକା ନିଜେ ମାନେ ସେଇ ପାଖଆଖରେ ମଧ୍ୟ କେଉଁଠି ନଥିଲେ, ମାନେ କେଉଁଠି ସରୋଜର କ'ଣ ବକ୍ତବ୍ୟ ଥିଲା, ତା'ର କ'ଣ ଇଣ୍ଟରାକ୍ସନ୍ ଥିଲା ତାକୁ ମାନେ ଆଦମ ଡେମୋରେ ଦେଖାଯାଇନି। ସେ କେବଳ ଗୋଟେ ଜାଗାରେ ଆଙ୍ଗୁଠି ଦେଖାଇ ଦେଉଛି, ବାସ୍ ତା'ପରେ ମାନେ ସିନ୍ ସରିଯାଉଛି। ଏଇ ହେଉଛି ଡେମୋ, ଇଏ ଗୋଟେ ନାଟକ ଆଉ କିଛି ନାହିଁ। ସରସ ତ ଗୋଟେ ଜୁଭେନାଇଲ୍ ଆକ୍ଚୁଆଲି। ଆମେ ୟା ପରେ ତାଙ୍କର ଯେଉଁ ଓସିଫିକେସନ୍ ଟେଷ୍ଟ ଇଏରେ ସେମାନେ ତାକୁ ମେଜର୍ ବୋଲି କହିକି ଯେଉଁ ଟ୍ରିଟମେଣ୍ଟ କରିଛନ୍ତି, ଆମେ ସେ ଯେଉଁ ଅର୍ଡ଼ର ହେଇଛି ସେ ଅର୍ଡ଼ର ଏଗେନଷ୍ଟରେ ମଧ୍ୟ ଯିବୁ ଏବଂ ଯାହା ସବୁ ନେସେସରୀ ତା ପାଇଁ ଫାଇଟ୍ କରିବା କଥା ସେଗୁଡ଼ା ସବୁ କରାଯିବ। ଏସ୍ଆଇଟି ତାର ସେ କହୁଛି ସରୋଜ ଯେତେବେଳେ ଯାଏଁ କିଛି କନଫେସ୍ କରିନାହିଁ ଏବଂ ଯେତେବେଳେ ପର୍ଯ୍ୟନ୍ତ ସିଏ ନିଜେ କନଫେସ୍ ନ କରିଛି ମାନେ ତାକୁ କୋର୍ଟ ଗ୍ରହଣ କରିବେ ନାହିଁ, ତାକୁ ଅପରାଧୀ ବୋଲି କୁହାଯାଇପାରିବ ନାହିଁ। ଏସ୍ଆଇଟି ତାଙ୍କୁ ଅଭିଯୁକ୍ତ ବୋଲି କହିପାରିବେ ଏବଂ ଯେତେବେଳେ ପର୍ଯ୍ୟନ୍ତ ମାନ୍ୟବର କୋର୍ଟଙ୍କର ରାୟ ନ ଆସିଛି ସେ ପର୍ଯ୍ୟନ୍ତ ଜଣେ ଅଭିଯୁକ୍ତଙ୍କୁ ଆମେ ଦୋଷୀ ବୋଲି କହିପାରିବା ନାହିଁ, ତାଙ୍କୁ ଅପରାଧୀ ବୋଲି କହିପାରିବା ନାହିଁ। ସେମାନେ କହୁଛନ୍ତି ସେମାନେ ତାର ଯେଉଁ ସୋସିଆଲ୍ ସାଇଟ୍ ରହିଛି ତାକୁ ମଧ୍ୟ ସେମାନେ ଭଲ ଭାବରେ ବୁଝିପାରୁନାହାନ୍ତି ଯେ କେତେବେଳେ ଆମେ ଜଣକୁ ଅପରାଧୀ ବୋଲି କହିବା, ଯେତେବେଳେ ଏହା ପ୍ରମାଣିତ ହେବ ଏତେବେଳେ ପର୍ଯ୍ୟନ୍ତ ସେ ଜଣେ ଅଭିଯୁକ୍ତ, ଅଭିଯୁକ୍ତଙ୍କର ବିଚାର ହେବ, ମାନ୍ୟବର କୋର୍ଟ ରାୟ ପ୍ରଦାନ କରିବେ। ଯଦି ସେ ରାୟରେ ସିଏ ଅପରାଧ ଘଟାଇଛନ୍ତି ବୋଲି ତାଙ୍କୁ ଦଣ୍ଡ ବିଧାନ କରାଯିବ ଏବଂ ସେହି ଅନୁଯାୟୀ ରାୟ ଆସିବ, ତାପରେ ଆମେ ଅଭିଯୁକ୍ତଙ୍କୁ ଅପରାଧୀ ବୋଲି କହିବା, ତା ପୂର୍ବରୁ ଆମେ କହିବା ଠିକ୍ ନୁହେଁ, ଉଚିତ ନୁହେଁ।